ଭଲକରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ପିପିଲି ଥାନା ଅନ୍ତର୍ଗତ ନିଜିଗଡ଼ କୁରିକି ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ଆଜକୁ 7 ବର୍ଷ ହେଲା ବିନା ଅଙ୍ଗନବାଡ଼ି ଦିଦିରେ ଚାଲିଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରଟିରେ 20 ଜଣ ପିଲାଙ୍କର ଉପସ୍ଥାନରେ ନାଁ ଥିବା ବେଳେ ପାଠ ପଢ଼ିବାକୁ ଆସୁଛନ୍ତି ମାତ୍ର 5 ଜଣ ପିଲା। ପାଠ ପଢ଼ାଇବା ପାଇଁ କେହି ଦିଦି ନଥିବା ବେଳେ ଏଠି ମନ ଇଚ୍ଛା ଆସୁଛନ୍ତି ଏବଂ ମନ ଇଚ୍ଛା ଯାଉଛନ୍ତି। ତେବେ ଏନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ। ନିଜିଗୁଡ଼ କୁରଖିରୁ ଅଙ୍ଗନବାଡ଼ି ଦିଦି ନ ଆସିବାରୁ ଆମ ପିଲାମାନେ ପାଠପଢ଼ା କ୍ଷତି ହେଉଛି, ଆଉ ହେଲ୍ପର ଯାହାକି କାମ ଚଳଉଛି, ଆଉ ତାକୁ ଇଏକୁ ଆମ ପିଲା ଭବିଷ୍ୟତକୁ ଅନ୍ଧାର ହେଇଯାଉଛି। ଆଉ ଯଦି ଅଙ୍ଗନବାଡ଼ି ଦିଦି ନ ଆସିବେ ଏଠି ନ ହେବ, ଆଉ ଆମର ଏଠି ଅଙ୍ଗନବାଡ଼ି ଘର ତାଲା ପଡ଼ିବ। ସେଇ ଅଙ୍ଗନବାଡ଼ି ହେଲାଠୁ ଏବେ 2-4-5 ବର୍ଷ ହେଲା ଦିଦି ନାହାନ୍ତି, ତେଣୁକରି ସେ ପିଅନ ଯାଉଛି ପିଲାଙ୍କୁ ଆଣୁଛି, ରୋଷେଇ କରୁଛି, ପିଲାଙ୍କୁ ସମ୍ଭାଳୁଛି। ସେ ଜଣେ ଲୋକ କ'ଣ କରିବ? ଆମର ଅଙ୍ଗନବାଡ଼ିରେ ଦିଦି ନଥିବା ହେତୁ ଆମ ପିଲାମାନେ ପାଠ ପଢ଼ିପାରୁନାହାନ୍ତି କି କୌଣସି ଶିକ୍ଷା ପାଇପାରୁନାହାନ୍ତି। ଏଠି 2 ବର୍ଷ ହେଲା ଦିଦି ନାହାନ୍ତି, ଅଙ୍ଗନବାଡ଼ି ଛୁଆ ସବୁ ବୁଲୁଛନ୍ତି ଯୁଆଡ଼େ ପଡ଼ିକି ଖଣ୍ଡିଆ ଖାଇବାରା। ତେବେ ଏସବୁ ସମସ୍ୟା ନେଇ ଆମ ପ୍ରତିନିଧି ବସନ୍ତ ଖଣ୍ଡାୟତ ରାୟ ସିଡିପିଓଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନିମନ୍ତେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ତ ମାଷ୍ଟର ନାହିଁ, ମୁଁ ହଇରାଣ ହେଉଛି, ପାଣି ନାହିଁ, ପାଣି ସୁବିଧା ନାହିଁ କି ମୁଁ 3-4 ଗାଁ ପିଲାଙ୍କୁ ଡାକିକି ଆଣିକିରି ହଇରାଣ ହେଉଛି, ରୋଷେଇ କରିକି ପିଲାଙ୍କୁ ଦେଉଛି, ବି ପାଠ ପଢ଼ାଇ ପାରୁଛି, ଯାହା ମୋତେ ଆଇଛି ପଢ଼ାଇ ପାରୁଛି। ଆଉ ତାପରେ ତ ମାଷ୍ଟର ଆମର ନିହାତି ଦରକାର, ଆଉ ଆମେ ମୁଁ ତ ହଇରାଣ ହେଉଛି ଏକୁଟିଆ ଲୋକ। ଆଉ ନିଜଗଡ କୁରୁଖିରେ 2 ଅଙ୍ଗନବାଡ଼ି କେନ୍ଦ୍ର ଅଛି। ପ୍ରଥମରେ ହେଉଛି ADM କୋର୍ଟ ଥିଲା, ମୁଁ ଜଏନ୍ କଲା ପରେ ପାରିବାରିକ କମିଟି ଦେଇଦେଇଛି, ଆଉ ଦ୍ୱିତୀୟଟି ମୋ ସମୟ ଭିତରେ ପୋଷ୍ଟିଂ ଦେଇଥିଲୁ, କିନ୍ତୁ ଗାଁ ଲୋକ ଗଣ୍ଡଗୋଳ କରିବା ହେତୁ ସେଇଟା ମଧ୍ୟ ବନ୍ଦ ହେଇଯାଇଛି। ୱାର୍କରକୁ କାମ କରିବା ପାଇଁ ଦେଲେନି, କିନ୍ତୁ ୱାର୍କର ଏଠି ପୋଷ୍ଟିଂ ହେଇଯାଇଛି। ଆଉ ମୁଁ ଯେତିକି ଜାଣିବାକୁ ପାଇଲି, ଆମର ଯଦି BLCC ମିଟିଂ ହୁଏ, ପୁଣି ଯେଉଁ ଆମର 1 ଯେଉଁ ନୋଟିଫିକେସନ୍ କରାହେଇଛି ଯେଉଁ ଏରିଆକୁ, 2 ମଧ୍ୟ ସେ ଏରିଆ ନେଇକି ନୋଟିଫିକେସନ୍ କରାହେଇଛି, ସେତେବେଳେ ସେମାନେ ଭୁଲ ବଶତରେ କରିଦେଇଥିଲେ, ଆଉ ସେଇଟା ଆମେ ଆମର ADMଙ୍କୁ ନୋଟିସ୍କେ ଆଣିବୁ ଏବଂ ସବୁଲେଟର ନୋଟିସ୍କେ ଆଣିକି ଆମେ ତାକୁ ଯଥାଶୀଘ୍ର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। କିନ୍ତୁ 2 ଅଙ୍ଗନବାଡ଼ି କେନ୍ଦ୍ର ୱାର୍କର ହେଉଛି ଆମର ପୋଷ୍ଟିଂ ହେଇସାରିଛି, ତ ଯଥାସମ୍ଭବ ଚେଷ୍ଟା କରୁଛୁ ଶୀଘ୍ର ସମାଧାନ ହେବା ପାଇଁ। ଆମର ହେଇଯାଇଥାନ୍ତା, କିନ୍ତୁ ଯେଉଁ ବାତ୍ୟା ତାପରେ ଯେଉଁ ଆମର ଆସିଲା ଇଲେକ୍ସନ୍ ପରେ ଯେଉଁ ବାତ୍ୟାଟା ହେଲା, ସେଥିରେ ଟିକେ ସମୟ ଦେଇପାରିଲେନି, ତେଣୁ ଆମେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଲୁ। ଏବେ ମୁଁ ଚେଷ୍ଟା କରୁଛି ଆମେ ଯେଉଁ ଆଡ଼ିସିନାଲ ସେଣ୍ଟର ଯେଉଁ ପ୍ରପୋଜାଲ ଅଛି, ସେଇଟା ଯେତେବେଳେ ଆମର BLCC ମିଟିଂ ବସିବ ସେତେବେଳେ ଆମର ସମାଧାନ ହେଇପାରିବ, ଆଉ ମୁଁ ସେ ମଧ୍ୟରେ ଅବଗତ ଅଛି, ମୁଁ ଚେଷ୍ଟା କରୁଛି ତାକୁ ଶୀଘ୍ର ସମାଧାନ କରିବା ପାଇଁ। ତେବେ ସବୁଠାରୁ ବଡ଼ କଥା ହେଲା, ଆଜକୁ 7 ବର୍ଷ ଧରି ଅଙ୍ଗନବାଡ଼ି ଦିଦିଙ୍କ ବିନା କିଭଳି କେନ୍ଦ୍ର ଚାଲିଛି ଏବଂ ଏଠାକୁ ଆସୁଥିବା ପିଲାଙ୍କ ଭବିଷ୍ୟତ କେଉଁଭଳି ଭାବେ ଅନ୍ଧାରକୁ ଠେଲି ଦିଆଯାଉଛି ତାହା ଏଥିରୁ ସ୍ପଷ୍ଟ ବାରି ହେଉଛି। ପୁରୀ ଜିଲ୍ଲା ପିପିଲିରୁ ବସନ୍ତ ଖଣ୍ଡାୟତ ରାୟଙ୍କ ସହ ବ୍ୟୁରୋ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।